ଯେହେତୁ ଆଜି ରବିବାରଟା ଆଇଁଷ ନ ଖାଇଲେ କ'ଣ ହବ କି? ସେଥିପାଇଁ ଶୀତ ଦିନରେ ଛାତ ଉପରେ ଯାଇକି ପଖାଳ ଖାଇବାର ମଜାଟା ହେଉଛି ବହୁତ ହି ଅଲଗା। ଯେହେତୁ ଏବେ ମୁଁ ଘରେ ରହୁଛି ତ ସବୁ ଡ୍ୟୁଟି ଏବେ ମୋର। ତ ମୁଁ ଏଠି ଡ୍ରେସ୍ ସଫା କରିଦେଇଥିଲି, ଏଇଟା ଥିଲା ମୋ ଡ୍ୟୁଟି। ଆଉ ଡ୍ରେସ୍ ଭାଙ୍ଗିକି ରଖିବା ଡ୍ୟୁଟି ହେଉଛି ମାମାଙ୍କର। ତ ଏଇ କାମ ପାଇଁ ବି ମା ଝିଅଙ୍କ ଭିତରେ ଆମେ ଯୁକ୍ତି ତରକ ଲାଗି ହେଇକି ଅଛୁ କି ଏଇ କାମଟା କିଏ କରିବ ବୋଲିକା। ତାପରେ ଲଞ୍ଚ ଟାଇମ୍ ହେଇଯାଇଥିଲା ଆଉ ଆମ ମାମା ଆଜି ଚିଙ୍ଗୁଡ଼ି ତରକାରୀ ଯେମିତି ବନେଇଛନ୍ତି ଆପଣମାନେ ତ ଦେଖିପାରୁଥିବେ ବହୁତ ହି ଟେଷ୍ଟ ହେଇଥିଲା। ଆଉ ମାମାର ଯଦି ଟିକେ ପ୍ରଶଂସା କରାହବ ନା ତା ପାଖରେ ତ ତଳେ ଲାଗି ସନ୍ଧ୍ୟାବେଳେ କହିଲେ ଆମ ଝିଅକୁ ମତେ ଟିକେ ଗାଡ଼ିରେ ନେଇକି ଟିକେ ବୁଲେଇ ଦେ। ଆମ ମହାରାଣୀ ମତେ ଟିକେ ଚାଲି ଚାଲି ଭ୍ରମଣ କରୁଛନ୍ତି, ମାନେ ଆମ ସାହିରେ ତ ମୁଁ ଲୋକମାନଙ୍କୁ ଦେଖିନି ତ ସେମାନେ ଟିକେ ଦେଖିବେ। ଅସଲ କଥା ତ ଏଇଟା ଆରମ୍ଭ ହେଇଗଲା, କାରଣ ମତେ ବାଲିଯାତ୍ରା କହିଲେ ବି ମତେ କିଏ ନଉନାହାନ୍ତି କି ଡାକିଲେ ବି ମୋ ମାଉସୀ କି କିଏ ବି ଆସୁ ହିଁ ନାହାନ୍ତି। ତ ରାଗିକି ଏଠି ମୁଁ ବାରିରେ ବସିଛି କି ମୁଁ ଘରକୁ ଯିବିନି କି କିଛି ବି କରିବିନି, ତ ମତେ ଟିକେ ବୁଲିବାକୁ ନଉନାହାନ୍ତି। ତ ଆପଣମାନେ ବାଲିଯାତ୍ରା ତ ବୁଲିକି ଆସିଥିବେ, ତ ଏଠି ମୋର ଭାଗ୍ୟ ହେଉଛି ଖାଲି ଘରେ ବସିବି ଆପଣମାନଙ୍କୁ